ମାଗଣାର ଗୋଟେ ସଫଳ ମିଳିଲା ଖାଇଛୁ ବହୁତ ଦିନ ପରେ ହେଲେ ତାକୁ ବାବୁ ଭାଇ ଆମ ଗ୍ରହଣରେ ଉପସ୍ଥିତ ଆମ ସାଉଣ୍ଡ ଗାଡ଼ିର ବାହକ ଆଉ ନନା ଆମର ଏଠି ନିହାର ବାବୁ ଏଠି ଭାଇ ବି ଫୋନରେ କାହା ସାଙ୍ଗରେ କଥା ହଉଛନ୍ତି। ଏବେ ବହୁତ ଦିନ ପରେ ଆମର ବାବୁର ପ୍ରବେଶ ହୋଇଛି ଆମ ପ୍ରୋଗ୍ରାମରେ ଆଉ ଆସି ଯାହା ପହଞ୍ଚାଇଛି ଆଜି ଟିକେ ହ୍ୟାଣ୍ଡସମ୍ କଣ ଦେଖାହଉଛି ଧାନ ମାନ କଟାକଟି ଚାଲିଛି ତ ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗରେ ମୁଁ ସ୍ୱାଗତ କରୁଛି ଦେବୀ ପ୍ରସାଦ। ତେବେ ଆଜି ଆମେ ଆସିଛୁ ପ୍ରୋଗ୍ରାମ ଉଦାନଗରୀ ପ୍ରସିଦ୍ଧ ସ୍ଥାନ ପିକନିକ୍ ସ୍ପଟ ସେଇ ପାଖାପାଖି ଆମ ପ୍ରୋଗ୍ରାମ ହେଉଛି ଆଜି ପ୍ରତିଶ୍ର ଏକୋଇଶା ଏକୋଇଶା ଉପଲକ୍ଷେ ଆଜିର ପ୍ରୋଗ୍ରାମ ପ୍ରୋଗ୍ରାମ ସମସ୍ତେ ଆସି ପହଞ୍ଚିଗଲୁ। ମୁଁ ବ୍ଲଗ୍ଟେ କରିବି ଭାବିଲି ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ଆପଣଙ୍କୁ କରିକି ଦେଖାଇବି ସେଇଥିଲାଗି ଟିକେ ଆରମ୍ଭ କରିଦେଲି ବ୍ଲଗ୍ଟିକୁ। ତେବେ ଆମେ ଆସି ସମସ୍ତେ ପହଞ୍ଚିଗଲୁ ଆସନ୍ତୁ ଦେଖିବା କେମିତି କ'ଣ ସାଜସଜା ହେଇଛି। ଏଠି ବ୍ୟାନର ମଧ୍ୟ ମରାହେଇଛି ପ୍ରତିଶ୍ର ଏକୋଇଶା ସେରିମୋନି ଏବଂ ୱେଲକମ୍ ଟୁ 21st ଡେ ସେରିମୋନି ପ୍ରତ୍ୟୁଷ ଆସନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ। ତେବେ ଟେଣ୍ଟଟି ବହୁତ ବଢ଼ିଆ ହେଇଛି ଲାଇଟ୍ର ବଢ଼ିଆ ସାଜସଜା ହେଇଛି ମଧ୍ୟ ବାବୁ ଆମର ଏଇଠି ବସିଛି ଆଉ ସମସ୍ତେ ଏଠି ବସିଲେଣି ପ୍ରିୟଙ୍କା ଦ୍ୱାରା ଫୋନ୍ରେ କ'ଣ କଥା ହେଉଛି ଆଉ ଆମ ସାଉଣ୍ଡ ଗାଡ଼ିର ବାହକ ଆଉ ନନା ଆମର ଏଠି ନିହାର ବାବୁ ଏଠି ଭାଇ ବି ଫୋନ୍ରେ କାହା ସାଙ୍ଗରେ କଥା ହେଉଛନ୍ତି ଆଉ ବେଲୁନ୍ ବଢ଼ିଆ ଟଙ୍ଗା ହେଇଛି ଷ୍ଟେଜ୍ ବଢ଼ିଆ ହେଇଛି ଏପରେ ଆମର ସାଉଣ୍ଡ ଏଇଟା ହେଉଛି ଆମର ଷ୍ଟେଜ୍ ଏଇଟା ପ୍ରୋଗ୍ରାମ ଆରମ୍ଭ ହେବ ଆଉ ଅଳ୍ପ ସମୟ ମଧ୍ୟରେ ମିଟୁ ଆମର ସାଉଣ୍ଡ ଅପରେଟର ଅଛି ଏଇଠି ଅଛି ଆଉ ଆପୁ ତାର ହଲୁଛି ଶୀତରେ ତାକୁ ପ୍ରବଳ ଶୀତ କଲାଣି ବାଜା ବାଡ଼ାବାଡ଼ି କଲେ ଟିକେ ହାତକୁ ତା ଶୀତ କମିବ। ଏବେ ବହୁତ ଦିନ ପରେ ଆମର ବାବୁର ପ୍ରବେଶ ହୋଇଛି ଆମ ପ୍ରୋଗ୍ରାମରେ ଆଉ ଆସି ଯାହା ପହଞ୍ଚାଇଛି ଆଜି ଟିକେ ହ୍ୟାଣ୍ଡସମ୍ କ'ଣ ଦେଖାହେଉଛି ଧାନ ମାନ କଟାକଟି ଚାଲିଛି ତ ପାକୁନା ନା ଆଉ କ'ଣ କହୁଛ ବାବୁକୁ ପାଇକି ଆଜି ଖୁସି ତମେ ଭାରି ଖୁସି ହଁ ସେ ନିଶ ବି ଆଜି ରଖିକି ହେ ଦେଖା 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 ଦେଖିଲେ କିନ୍ତୁ ନିଶ ବି ରଖିଲାଣି ବାବୁ ଆମର ଆଉ ଦେଖ ଏବେ ମୋ ପାଖରେ ଅଛନ୍ତି ଚିକୁ ବାବୁ ଯାହାଙ୍କର ପୁଅର ଏକୋଇଶା ଆଜି ହଉଛି ଆଉ ଭାରି ଖୁସି ଅଛନ୍ତି ମଧ୍ୟ ଆମକୁ ଡାକିଛନ୍ତି ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ଆଉ ଚିକୁ କଣ ଆଜି ସବୁ ହଉଛି ଆଇଟମ କଣ ହଉଛି କେମିତି କଣ ଏକୋଇଶା ମାନେ ସାଧା ଉପରେ ଖୁସି ନିଶ୍ଚିତ ଅଛନ୍ତି ଯାହା ଆମକୁ ଡାକିଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଟେଣ୍ଟ ହେଇଛି ଟେଣ୍ଟ ଏଇଠି ଏଇଠି ପାଖର ଏଇ ପାଖର ଟେଣ୍ଟ ବହୁତ ବଢିଆ ହେଇଛି ଆଉ ତାଙ୍କର ହଉ ଠିକ ଅଛି। ମାମା ଦିଦି ଚା ପିଉଛନ୍ତି ପହଞ୍ଚନ୍ତି ଏବେ ଟେଷ୍ଟି ହେଇଛି ଆଚ୍ଛା ଚାହାଟା ବହୁତ ଟେଷ୍ଟି ହେଇଛି ଆଉ ପ୍ରିୟଙ୍କା ତାକୁ ପିଇ ତେବେ ଏବେ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଯନ୍ତ୍ର ଭିଡ଼ା ଆମର ଚାଲିଛି ଏଠି ବ୍ୟାନର ମଧ୍ୟ ଲାଗିଲାଣି ଶୁଭମ ଭଜନ ସନ୍ଧ୍ୟାର ଆଉ ନିହାର ବାବୁ ମଧ୍ୟ ମଝିରେ ପଳିଯାଇଥିଲେ ପୁରୀ ଚାଲିଯାଇଥିଲେ ପୁରୀ ସେଠି ଜଗନ୍ନାଥ ଦର୍ଶନ କରି ଆସି ଫେରିଛନ୍ତି ଏବେ ବହୁତ ଦିନ ପରେ ଚାରିଟା ପାଞ୍ଚଟା ପ୍ରୋଗ୍ରାମ ଆମ ପାଖରେ ନଥିଲେ ଆଉ ଯାହା ଆସି ଆମ ଗହଣରେ ପହଞ୍ଚନ୍ତି ଆଜି ଖୁସି ନିହାର ବାବୁଙ୍କ ପାଇଁ ନା ବାବୁ ପାଇଁ ନାଇଁ ନାଇଁ ବାବୁଙ୍କ ପାଇଁ ଆମ କତିରୁ ଦୂରେଇ ଯାଇଥିଲେ ବହୁତ ଦୁଃଖିତ ଥିଲୁ ଆଜି ଆମ ପାଖରେ ଆମ ଗ୍ରହଣରେ ଯେହେତୁ ଉପସ୍ଥିତ ବହୁତ ଖୁସି ବାବୁକୁ ମଧ୍ୟ ଆମେ କରତାଳି ଦ୍ୱାରା ସ୍ୱାଗତ କରୁଛୁ କୁହନ୍ତି ମୋର ଗୋଟେ ମାଗଣା ସଫଳ ଖାଇଦେବି ମାଗଣାର ଗୋଟେ ସଫଳ ମିଳିଲା ଖାଇଛୁ ବହୁତ ଦିନ ପରେ ହେଲେ ତାକୁ ବାବୁ ଭାଇ ଆମ ଗ୍ରହଣରେ ଉପସ୍ଥିତ ଗ୍ରହଣ ନା ପରାଗରେ ବାବୁ ଛିପ ପକେଇବାକୁ ପକେଇବାକୁ ଜାଗା ପାଇଛି ତୋର ମାଗଣାର ଗୋଟେ ସଫଳ ବାଟ ଜଣେ ସାଙ୍ଗ ଦେଲା ଆଉ ମୁଁ ଖାଇଦେଇଛି ତଳେ ଏତେ ଦିନ ପରେ ଖାଇଛି ମାନେ ତୁ ଚା କୁ ବି ଦୂର କରିଦେଲୁ ଚା ପିଇଲୁନି ଆଉ
ଏଠି ମଧ୍ୟ ଗୁପଚୁପ ଗାଡ଼ି ଆସି ପହଞ୍ଚିଯାଇଛି। ଆମର ପିଲାମାନେ ସବୁ ଖାଇକି ଗଲେଣି, ଏବେ ମୁଁ ଖାଇବାକୁ ଯାଉଛି। ପ୍ରୋଗ୍ରାମ ପରେ ଆଉ ରେକର୍ଡ଼ିଂ କରିବା କ'ଣ ସବୁ ଖିଆ ପିଆ ହେଇଥିଲା, ଭଲ ହେଇଥିଲା, ରୁଟି ହେଇଥିଲା, ଭାତ ମଧ୍ୟ ହେଇଥିଲା, ଡାଲି ହେଇଥିଲା, କୋବି ଆଳୁ ପନିର ତରକାରୀ, ଖଟା, କ୍ଷୀରି, ମିଠା ସବୁ ଦେଇଥିଲେ, ଭଲ ଭଲ ଖାଦ୍ୟ ଆଇଟମ୍ ହେଇଥିଲା। ତେବେ ଆଉ ସେଠି ରେକର୍ଡ଼ିଂ ହେଇପାରିନଥିଲା। ଆଜି ଶୀତ ପଡ଼ିଛି ଆଉ କୁହନ୍ତୁନି, ମୁଁ ଜ୍ୟାକେଟ୍ଟା ବି ନେଇନଥିଲି, ଖାଲି ଇନର୍ଟା ପିନ୍ଧି ପଳେଇଥିଲି ଉପରେ ପହଞ୍ଚାଇବି। ସେ ପ୍ରୋଗ୍ରାମ ବି ଆଉ ମସ୍ତ ଆଜି ହେଇଛି, ବହୁତ ସବୁ ଖୁସି ଅନୁଭବ କରିଛନ୍ତି। ମୋବାଇଲ ମାନଙ୍କର ପ୍ରୋଗ୍ରାମଟି ହେଇଛି, ସମସ୍ତେ ଖୁସି, ଆମେ ମଧ୍ୟ ଖୁସି। ପ୍ରିୟଙ୍କା ଆସି ଷ୍ଟାର ରୁମ୍ରେ ଗଳିଗଲାଣି, ତା ଭିତରେ ପ୍ରିୟଙ୍କା ବାହାରିଲୁନୁ ନା, ସେ ଶୋଇଛି। ଏ ଯେଉଁ ପ୍ରିୟଙ୍କା ତା ରୁମ୍ରେ ଅଛି କିଣା, ଏବେ ମୁଁ ଆସି ଫ୍ରେଶ୍ ହେଇକି ଯାଉଛି, ଫ୍ରେଶ୍ ହେଇକି ଧୁଆଧୁଆ ହେଇକି ଶୋଇବି। ତେବେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି, ଆଶା କରି ନିଶ୍ଚିନ୍ତ ଏନ୍ଜୟ କରିଥିବେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନାହାନ୍ତି, ଆଉ ଥରେ ଅନୁରୋଧ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଠି ରହୁଛି, ଜୟ ଜଗନ୍ନାଥ।